ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣ କୌଣସି ବେନିଫିସିଆରି ବାହାରକୁ ଚାଲିଯାଇଥିଲେ ମାଇଗ୍ରେସନ୍ ହେଇ, ସେ ପୁଣି ଫେରି ଆସିଛନ୍ତି, ତ ତାକୁ କିପରି ଆପଣ ପୁଣି ଆପଣଙ୍କର ପୋଷଣ ଟ୍ରାକର୍ର ବେନିଫିସିଆରି ଲିଷ୍ଟରେ ଏଣ୍ଟ୍ରି କରିବେ ସେ ବିଷୟରେ କହିବି। ଦେଖନ୍ତୁ, ସେଥିପାଇଁ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ପୋଷଣ ଟ୍ରାକର୍କୁ ଯିବା। ପୋଷଣ ଟ୍ରାକର୍କୁ ଗଲା ପରେ ଦେଖନ୍ତୁ ଏଇଠି ଯେଉଁ ଆମର ହୋମ୍ ପେଜ୍ ଆସିଲା, ଏଇ ହୋମ୍ ପେଜ୍ରେ ଦେଖନ୍ତୁ ଗୋଟେ ଅଛି ମାଇଗ୍ରେଟେଡ୍ ଆଉଟ୍ ପ୍ରୋଫାଇଲ୍। ଦେଖନ୍ତୁ ଏଇଠି ଅଛି ମାଇଗ୍ରେଟେଡ୍ ଆଉଟ୍ ପ୍ରୋଫାଇଲ୍, ଏଇଠି ଆପଣ ଟଚ୍ କରି ନେବେ। ଗଲା ପରେ ଦେଖନ୍ତୁ ଯେଉଁ ବେନିଫିସିଆରିମାନଙ୍କର ଆପଣ ମାଇଗ୍ରେଟ୍ କରି ରଖିଛନ୍ତି ସେମାନଙ୍କ ନାଁ ସୋ କଲା, ସେଇ ସେଇ ଯେଉଁ ନାଁର ସାଇଡ଼୍ ଦେଖନ୍ତୁ ଏଇଠି ଗୋଟେ ବେନିଫିସିଆରି ଅଛି, ଏଠି ୟାର ଡାହାଣ ପାଖରେ ମାଇଗ୍ରେଟେଡ୍ ଇନ୍ ବୋଲି ଗୋଟେ ଆସିଲା, ଗୋଟେ ଆଇକନ୍ ଆସିଲା ଦେଖନ୍ତୁ ମାଇଗ୍ରେଟେଡ୍ ଇନ୍। ଏଇ ମାଇଗ୍ରେଟେଡ୍ ଇନ୍ରେ ଆପଣ ଟଚ୍ କରି ନେବେ। ତାପରେ ଦେଖନ୍ତୁ ସିଏ କନଫର୍ମେସନ୍ ମାଗିବ, ମାଇଗ୍ରେଟେଡ୍ ପ୍ରୋଫାଇଲ୍ ୱିଲ୍ ବି ଆଡ଼େଡ଼୍ ବ୍ୟାକ୍ ଟୁ ଦ ବେନିଫିସିଆରି ଲିଷ୍ଟ, ଆର୍ ୟୁ ସିଓର ୟୁ ୱାଣ୍ଟ ଟୁ ପ୍ରୋସିଡ଼। ଏଠି ଯଦି ଆପଣ ୟେସ୍ କରି ନେବେ, ଏଠି ଆପଣ ଯଦି ୟେସ୍ କରି ନେବେ ତାହେଲେ ଦେଖନ୍ତୁ ମାଇଗ୍ରେଟେଡ୍ ଇନ୍ ରିକ୍ୱେଷ୍ଟ ହେଜ୍ ବିନ୍ ଇନିସିଏଟେଡ୍ ଆଣ୍ଡ ବେନିଫିସିଆରି ପ୍ରୋଫାଇଲ୍ ୱିଲ୍ ବି ରିଷ୍ଟୋରେଡ୍ ଟୁ ଦ ବେନିଫିସିଆରି ଲିଷ୍ଟ ୱିଦିନ୍ 24 ଆୱାର୍ସ। ସେ କ'ଣ କହିବ ଯେ ଯଦି ଆପଣ ମାଇଗ୍ରେଟେଡ୍ ଇନ୍ କରିବାକୁ ଚାହୁଁଥାନ୍ତି, ତାକୁ ପୁଣି ଥରେ ସିଏ ଯଦି ଫେରି ଆସିଲା ତା ନାଁ ପୁଣି ଥରେ ଆପଣ ବେନିଫିସିଆରି ଲିଷ୍ଟକୁ ନେବାକୁ ଚାହୁଁଥାନ୍ତି, ତାହେଲେ ତାକୁ ସିଏ 24 ଘଣ୍ଟା ଭିତରେ ଆପଣ ଏଠି ସିଏ ତା'ର ପୁଣି ସେ ବେନିଫିସିଆରି ପ୍ରୋଫାଇଲ୍କୁ ପଳେଇ ଆସିବ। ଏହିପରି ଆପଣ କୌଣସି ବେନିଫିସିଆରିକୁ ମାଇଗ୍ରେଟେଡ୍ ଇନ୍ କରିପାରିବେ, ମାନେ ତାକୁ ଫେରାଇ ଆଣିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବେ।